ମୁଁ ଡକ୍ଟର ଜଗତବନ୍ଧୁ ଆଚାର୍ଯ୍ୟ, ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷ, ଓଡ଼ିଆ ସାହିତ୍ୟର ଜଣେ ଗବେଷକ, କବି, ସମାଲୋଚକ। ଆଜିରେ କବିତା ଶୁଭ ଉନ୍ମୋଚନରେ ମୋର ପଞ୍ଚମ କବିତା ଛାଇ ପଛରେ ଗୁଡ଼ାଉଥିବା ଅତୀତ ଉନ୍ମୋଚିତ ହୋଇଛି ଏବଂ ଏକାମ୍ର ମାଟିରେ ଏହା ଉନ୍ମୋଚିତ ହୋଇଥିବାରୁ ମୁଁ ଭାରି ଗର୍ବିତ, ଆନନ୍ଦିତ। ଏ କବିତା ଭିତରେ ମୁଁ ଶେଷ ଦିଗରୁ ଆଦି ଦିଗକୁ ଆଖି ଫେରେଇ ଦେଖିଛି। ସମସ୍ତେ ଆଗକୁ ଦେଖନ୍ତି, ମୁଁ ଆଗରୁ ପଛକୁ ଫେରି ଦେଖିଛି। ଇଏ ମୋର ଏକ ବ୍ୟାଘ୍ରାବଲୋକନ କୁହାଯାଇପାରେ, ଏଣ୍ଡ ଟୁ ବିଗିନିଂ। ଇଏ କବିତା ହେଉଛି ଅନ୍ତର୍ଦୃଷ୍ଟି। ସମାଜରେ ଦୁଇଟି ବିପରୀତମୁଖୀ ଅବସ୍ଥା ଏବଂ ବ୍ୟବସ୍ଥା ଆମର ସମାଜକୁ ଭାରି ଗ୍ରାସିତ କରିଛି, ସବୁଗୁଡ଼ିକ ନେଗେଟିଭ କରିଲେଟିଭ। ତା ଭିତରେ ମୁଁ ଦେଖୁଛି ସମାଜକୁ ବାର୍ତ୍ତା ଦେଉଛି ବଞ୍ଚିବା ପାଇଁ ଏକ ଅନ୍ତହୀନ ଲଢ଼େଇ ଦରକାର। ମଣିଷ ଆଣ୍ଠେଇ ପଡ଼ିଲେ ହେବ ନାହିଁ, ପତଙ୍ଗ ଭଳି ଝୁଣ୍ଟି ପଡ଼ି ଆଗକୁ ବଢ଼ିବାର ଅଛି। ଜୀବନ ଏକ ପ୍ରାଚୁର୍ଯ୍ୟ ଭରା, ସେ ଦରିଦ୍ର ଜୀବନ ଭିତରେ ବି ଯେଉଁ ପ୍ରାଚୁର୍ଯ୍ୟ, ଧନୀର ଜୀବନ ଭିତରେ ବି ସେ କଳାହଳ। ତେଣୁ ଜୀବନଟାକୁ ଜିଇଁବାର ଯେଉଁ କଳାଟା, ତା ନିଜ ଉପରେ ନିର୍ଭର କରେ। ମଣିଷ ତା ପଛଆଡ଼େ ଗୋଟେ ଛାଇ ଆସେ, ଛାଇ ପଛରେ ତା'ର ଅତୀତ ତାକୁ ମନେ ପକାଇ ଦିଏ। ଅତୀତ ରୋମନ୍ଥନ ଦରକାର। ପ୍ରତ୍ୟେକ ମଣିଷ ଜିଇଁ ଶିଖିଲେ ସେ ଆନନ୍ଦ ପାଇବ, ଆଉ ସମାଜ ଭିତରେ ନିଜେ ବଞ୍ଚିବା ସହିତ ଅନ୍ୟର ବଞ୍ଚିବାର ସୌନ୍ଦର୍ଯ୍ୟ ଟିକକ ଯଦି ତିଆରି କରିପାରେ, ସିଏ ଶାନ୍ତିରେ ବଞ୍ଚିବ ଏବଂ ତାକୁ ଛାଇ ସବୁଦିନ ନିଜର ହୋଇ କଳାଗ୍ରତ କରିବ।